ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନଦୋଷ କାହାକୁ କୁହାଯାଏ, ସ୍ୱପ୍ନଦୋଷର ଲକ୍ଷଣ କ'ଣ ଏବଂ ସ୍ୱପ୍ନଦୋଷର କ'ଣ ରହିଛି ଘରୋଇ ଉପଚାର। ପ୍ରଥମେ ଜାଣିବା ସ୍ୱପ୍ନଦୋଷ କାହାକୁ କୁହାଯାଏ। ନିଦ୍ରା ଅବସ୍ଥାରେ ସ୍ୱପ୍ନ ଦେଖି ବୀର୍ଯ୍ୟପାତ ହେବାକୁ ସ୍ୱପ୍ନଦୋଷ କୁହାଯାଇଥାଏ। ମୁଁ ଆଉଥରେ କହି ରଖୁଛି, ନିଦ୍ରା ଅବସ୍ଥାରେ ସ୍ୱପ୍ନ ଦେଖି ବୀର୍ଯ୍ୟପାତ ହେବାକୁ ସ୍ୱପ୍ନଦୋଷ କୁହାଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ସ୍ୱପ୍ନଦୋଷର କ'ଣ ଲକ୍ଷଣ ରହିଛି। ସ୍ୱପ୍ନଦୋଷ ଯୋଗୁଁ ଶାରୀରିକ ଦୁର୍ବଳତା ସହ ମାନସିକ ଦୁର୍ବଳତା ଲାଗି ରହେ। ସ୍ୱପ୍ନଦୋଷ ଦୀର୍ଘକାଳୀନ ହେଲା ପରେ ଅଣ୍ଟା ବ୍ୟଥା, ପିଠିର ନିମ୍ନ ଅଂଶ, ପାଦ ଏବଂ ଗୋଡ଼ ପର୍ଯ୍ୟନ୍ତ ମଧ୍ୟ ବ୍ୟଥା ହୋଇଥାଏ। ସ୍ୱପ୍ନଦୋଷ ଯୋଗୁଁ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ଘଟେ, ହଜମ ଶକ୍ତି କମିଯାଏ, ମୁଣ୍ଡ ବୁଲାଏ, ପାଠପଢ଼ାରେ ମନ ଲାଗେ ନାହିଁ, ଦୁର୍ବଳତା କାରଣରୁ ଆଳସ୍ୟ ଏବଂ କାର୍ଯ୍ୟ ପ୍ରତି ନିଷ୍ଠା ରହେ ନାହିଁ। ସ୍ୱପ୍ନଦୋଷ ଯୋଗୁଁ ଶରୀର ମଧ୍ୟ ବେଳେବେଳେ ଝାଳରେ ବୁଡ଼ିଯାଏ, ବହୁତ ଝାଳ ବାହାରିଥାଏ। ସ୍ୱପ୍ନଦୋଷ ଯୋଗୁଁ ସ୍ନାୟୁ ଦୁର୍ବଳ ହୋଇଥାଏ, ଲିଙ୍ଗର ଅକ୍ଷମତା ପ୍ରକାଶ ପାଇଥାଏ। ସ୍ୱପ୍ନଦୋଷ ଯୋଗୁଁ ବୀର୍ଯ୍ୟ ଖୁବ୍ ପତଳା ହୋଇଯାଇଥାଏ ଏବଂ ଏହି ସ୍ୱପ୍ନଦୋଷ ଯୋଗୁଁ ମହିଳାଙ୍କୁ ଆଲିଙ୍ଗନ ବା ଚୁମ୍ବନ କରିବା ମାତ୍ରେ ବୀର୍ଯ୍ୟପାତ ହୁଏ। ଯଦି ସ୍ୱପ୍ନଦୋଷ ପୁରୁଣା ହୋଇଯାଏ ତେବେ ବିନା ସ୍ୱପ୍ନରେ ମଧ୍ୟ ବୀର୍ଯ୍ୟପାତ ହୋଇଥାଏ। ତେବେ ଚିନ୍ତା କରନ୍ତୁ ନାହିଁ, ଏବେ ଆସନ୍ତୁ ଜାଣିବା ସ୍ୱପ୍ନଦୋଷର କ'ଣ ରହିଛି ଘରୋଇ ଉପଚାର। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ସେକ୍ସ ସମ୍ବନ୍ଧୀୟ ଚିନ୍ତାଠାରୁ ମନକୁ ଯଥାସମ୍ଭବ ଦୂରେଇ ରଖିବା ଉଚିତ। ସକାଳେ 10ଟି ବାଦାମ, 25ଟି କିସମିସକୁ ବତୁରାଇ ତାକୁ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ମଧ୍ୟାହ୍ନ ଭୋଜନରେ ରୁଟି, ତରକାରୀ, ସାଲାଡ଼, ଦହି ଓ ରାତିରେ ପରିବା ସୁପ୍ ମଧ୍ୟ ଖାଇପାରିବେ। ଗଜା ମୁଗ, ଗଜା ଗହମ, ସେଓ, କଦଳୀ, କମଳା, ନଡ଼ିଆ, ଆତ, ପିଜୁଳି, ଅମୃତଭଣ୍ଡା, ଜାମୁକୋଳି, କାକୁଡ଼ି ଖାଇଲେ ଏହି ରୋଗ ଭଲ ହୋଇଥାଏ। ମଝିରେ ମଝିରେ ଆପଣ ଚାହିଁଲେ ପଇଡ଼ ପାଣି, ଦୁବରସ, ମହୁ, ଗାଜର ଏବଂ ସୁଜି କ୍ଷୀରି କରି ଖାଇପାରିବେ। ଚୋପା ଛଡ଼ା ରସୁଣ ଏକ କଲା ପାଣି ସହିତ ଯଦି ଆପଣ ଖାଇବେ ତେବେ ଖୁବ୍ ଶୀଘ୍ର ଭଲ ଫଳ ମଧ୍ୟ ମିଳିବ। ଶୋଇବା ସମୟରେ ହାତ, ପାଦ, ମୁହଁକୁ ଥଣ୍ଡା ଜଳରେ ଭଲ ଭାବରେ ଧୋଇ ଈଶ୍ୱରଙ୍କୁ ସ୍ମରଣ କରି ଶୋଇଲେ ମଧ୍ୟ ଏହି ବୀର୍ଯ୍ୟପାତରୁ ଆପଣ ଦୂରେଇ ପାରିବେ। ଦୁବ ରସ ସହିତ ଯଦି ମିଶ୍ରି ଏକ ସପ୍ତାହ ଆପଣ ଖାଇବେ ତେବେ ସ୍ୱପ୍ନଦୋଷ ଭଲ ହୁଏ ଏବଂ ବୀର୍ଯ୍ୟ ଗାଢ଼ ହୁଏ। ବର ଓହଳ ସଂଗ୍ରହ କରି କ୍ଷୀରରେ ବାଟି ଯଦି ଆପଣ ଖାଇବେ ସେଥିରେ ମଧ୍ୟ ସ୍ୱପ୍ନଦୋଷ ଭଲ ହୋଇଥାଏ। ରାତ୍ରିର ଭୋଜନ ପରେ ସଙ୍ଗେ ସଙ୍ଗେ ଶୋଇବେ ନାହିଁ, ଅନ୍ତତଃ 20 ପାଦ ଚାଲିଲା ପରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ରାତିରେ ବେଶୀ ପାଣି ପିଇବେ ନାହିଁ, ଏହାଦ୍ୱାରା ମଧ୍ୟ ବୀର୍ଯ୍ୟପାତ ହୋଇଥାଏ। ମାଛ, ମାଂସ, ଅଣ୍ଡା ଏଗୁଡ଼ିକ ବା ଫାଷ୍ଟଫୁଡ଼୍ ଜାତୀୟ ଜିନିଷଟିକୁ ଟିକେ ଦୂରେଇ ରହିବା ବହୁତ ଭଲ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ରଖିବେ, ଯଦି ଝାଡ଼ା ଦେଖାଉଛି କିମ୍ବା ପରିସ୍ରା ଦେଖାଉଛି ବେଶୀ ସମୟ ଆପଣ ତାକୁ ଅବରୋଧ କରି ରଖନ୍ତୁ ନାହିଁ, ଯଥାଶୀଘ୍ର ଝାଡ଼ା ଯିବାକୁ ଚେଷ୍ଟା କରନ୍ତୁ ବା ପରିସ୍ରା ବସିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଏହାଦ୍ୱାରା ମଧ୍ୟ ବୀର୍ଯ୍ୟପାତ ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।